ନମସ୍କାର ଦୋସ୍ତ, ମୁଁ ସୋମେନ୍ଦ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମଧୁବାବୁର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପୁରା ପ୍ରୋସେସ୍ଟି। ପ୍ରଥମେ ଆପଣଙ୍କୁ କ୍ରୋମ୍ ଓପନ୍ କରିନେବାକୁ ପଡ଼ିବ ଏବଂ ସେଥିରେ ସର୍ଚ୍ଚ କରିବା ପାଇଁ ପଡ଼ିବ ଗୁଗଲ୍ ଟ୍ରାନ୍ସଲେଟ୍। ଏମିତି ମୁଁ ସର୍ଚ୍ଚ କରିନେଉଛି, ଆପଣ ବି ସର୍ଚ୍ଚ କରିନେବେ। ଦେଖନ୍ତୁ ୱେବ୍ ପେଜ୍ଟି ଓପନ୍ ହୋଇଯାଇଛି। ଏଇଠି ଦେଖନ୍ତୁ ଆପଣଙ୍କୁ ଦେଇଛି ହିନ୍ଦୀ ଆଉ ଇଂଲିଶ। ଏଇଠି ଆପଣ ଦେଖିପାରିବେ କି ଆମର ଓଡ଼ିଆ ଲାଙ୍ଗୁଏଜ୍ଟି ନାହିଁ ଏଥିରେ। ଦେଖନ୍ତୁ MNOP ପଳେଇଲା, ପରେ ଅପସନ୍ ହିଁ ନାହିଁ ଓଡ଼ିଆର, ଆପଣ ଦେଖିପାରୁଥିବେ। ତେଣୁ ଆମେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବା। ଦେଖନ୍ତୁ ଲେଖା ହେଇଛି translate.google.com। ଏଇଠି ଟଚ୍ କରିନିଅନ୍ତୁ, କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ୱିଣ୍ଡୋ ଓପନ୍ ହୋଇଯିବ ଏବଂ ଏଥିରେ ଦେଖନ୍ତୁ ଲେଖା ହେଇଛି ଅପକମିଂ ଚେଞ୍ଜେସ୍ ଟୁ ହିଷ୍ଟ୍ରି। ଗଟ୍ ଇଟ୍? ଗଟ୍ ଇଟ୍ରେ ଟଚ୍ କରିନିଅନ୍ତୁ। ଦେଖନ୍ତୁ ଲେଖା ହେଇଛି ଡିଟକ୍ ଲାଙ୍ଗୁଏଜ୍। ଏଇଥିରେ ଆପଣ, ମୁଁ ଇଂଲିଶ ଫାଷ୍ଟ ରଖିଦେଉଛି, ତା'ପରେ ଇଂଲିଶ ଟୁ ଟ୍ରାନ୍ସଲେଟ୍ ଓଡ଼ିଆ। ଓଡ଼ିଆରେ ମୋର ଟ୍ରାନ୍ସଲେଟ୍ କରିବାର ଅଛି ତଳକୁ ନେଇଗଲେ। ଏଇଠି ଦେଖନ୍ତୁ ଓଡ଼ିଆ ବ୍ରାକେଟ୍ରେ ଓରିଆ ସିଲେକ୍ଟ କରିନେଲି। ଏଇଠି ମୁଁ ଆପଣଙ୍କୁ ଟାଇପ୍ କରି ଦେଖେଇ ଦେଉଛି ହାଓ ଆର୍ ୟୁ, ସେ ଟ୍ରାନ୍ସଲେଟ୍ କରିନେବ। ଦେଖନ୍ତୁ କେମିତି ଅଛନ୍ତି, କେମିତି ଅଛ, ଆପଣ ଦେଖିପାରୁଛନ୍ତି ପୁରା ଇଜି ପ୍ରୋସେସ୍। ଏବଂ ତା'ର ଗୋଟେ ଆପ୍ ମଧ୍ୟ ଅଛି, ପ୍ଲେ ଷ୍ଟୋର୍କୁ ଯାଇ ଆପଣ ଦେଖେଇ ଦେଉଛି। ପ୍ଲେ ଷ୍ଟୋର୍ରେ ଆପଣ ସର୍ଚ୍ଚ କରିନେବାକୁ ପଡ଼ିବ ଗୁଗଲ୍ ଟ୍ରାନ୍ସଲେଟ୍। ଗୁଗଲ୍ ଟ୍ରାନ୍ସଲେଟ୍ ମୋର ଆଗରୁ ଇନଷ୍ଟଲ୍ ହେଇକି ରହିଛି, ଆପଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଓପନ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଏଠି ମୁଁ ଆଗରୁ ସିଲେକ୍ଟ କରି ରଖିଛି ତ ଆପଣ ଦେଖିବା ପାଇଁ। ଦେଖନ୍ତୁ ଓଡ଼ିଆ ଏପଟେ ଇଂଲିଶ, ଇଂଲିଶ ଅଛି। ଏଇଠି ଆପଣ ଚାହିଁଲେ ଅଲଗା ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ଦେଖନ୍ତୁ ମୁଁ ଏଥିରେ ପୁରା ଟ୍ରାନ୍ସଲେଟ୍ କରି ଦେଖେଇ ଦେଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଆଇ ବଟନ୍ରେ କ୍ଲିକ୍ କରିକି ଆପଣ ଓଡ଼ିଆର କିବୋର୍ଡ଼ ଦେଖିପାରିବେ।